ଆଜି ହେଲା ସରସ୍ୱତୀ ପୂଜା, ସେଥିପାଇଁ ସକାଳୁ ମୁଁ ପୁରା ରେଡି ହେଇଯାଇଥିଲି। ଘର ପଡ଼ିଶା ଜଣେ ଅଙ୍କଲଙ୍କର ଥିଲା ଘର ପ୍ରତିଷ୍ଠା, ସେଥିପାଇଁ ମୁଁ ଆଉ ମାମା ଦୁହେଁ ରେଡି ହେଇକି ବାହାରି ପଡ଼ିଲୁ ଭୋଜି ଖାଇବାକୁ। ଆଉ ଘରଟା ବି ପୁରା ବୋବାଲ ହେଇଥିଲା। ଛାତ ଉପରକୁ ଯାଇ ଦେଖିଲା ବେଳକୁ ପୁରା ଏତେ ଲମ୍ବା ଲାଇନ୍। ସେଇ ଲାଇନରେ ଠିଆ ହେଇକି ଫାଇନାଲି ମା ଝିଅ ଦି ଜଣ ଯାକ ଦିଟା ଥାଳି ଧରିକି ଆସିଥିଲୁ। ପେଟେ ପୁରା ଦାବିକିରି ଖାଇଥିଲୁ। ତାପରେ ମୁଁ ଟିକେ ବାହାରି ପଡ଼ିଲି ବୁଲିବାକୁ। କୁଆଡ଼େ ଯାଉଛି ସେଇଟା ତ ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବେ। ରାସ୍ତାର ଭିଉ ଗୁଡ଼ାକ ବି ପୁରା ମସ୍ତ ମସ୍ତ ଜବରଦସ୍ତ ହେଇଥିଲା। ତ ମୁଁ ଯାଇଥିଲି ଆଜ୍ଞା ସିଙ୍ଗାଣି ନାକି ଘରକୁ ତାକୁ ଆଣିବାକୁ, କାହିଁକି ନା ମହାଶୟ କାଲି ରାତିରେ ତାଙ୍କ ଘରକୁ ଫେରି ଯାଇଥିଲେ, ସେଥିପାଇଁ ତାକୁ ନବା ପାଇଁ ଆସିଥିଲି। ଆଉ ଘରକୁ ଫେରିଲା ବାଟରେ ଆମେ ପିଇଥିଲୁ ଦି ଜଣ ଯାକ ଆଖୁ ରସ, ଯୋଉଟାକି ବଢ଼ିଆ ହେଇଥିଲା। ତାପରେ ଆମେ ଟିକେ ସନ୍ଧ୍ୟାବେଳେ ଯାଇଥିଲୁ ଚାନ୍ଦି ଭଣ୍ଡାର, କିଛି ଆଣିବାକୁ ନୁହେଁ ମ, ଟାଇମ୍ ପାସ୍ କରିବାକୁ।